ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗାଁର ବାଳକୃଷ୍ଣ ମହାରଣା। 8 ଫୁଟ୍ 5 ଇଞ୍ଚ ଲମ୍ବ, 3 ଫୁଟ୍ ଓସାର ଓ 5 ଇଞ୍ଚ ମୋଟାର ଏହି କଠଉ ନିର୍ମାଣ କରି ବାଳକୃଷ୍ଣ ଡିମ୍କା ରେକର୍ଡ ବୁକ୍ରେ ସ୍ଥାନ ପାଇଛନ୍ତି। 13ଟି ବିଜା କାଠ, 8ଟି ସର୍ଦି କାଠ ବ୍ୟବହାର ହୋଇଥିଲା ଏହି କଠଉ ତିଆରିରେ, ଏଥିପାଇଁ ତାଙ୍କୁ ପ୍ରାୟ ମାସେ ସମୟ ଲାଗିଥିଲା। ଗତ ଜାନୁଆରୀରେ ସେ ଏହି କଠଉ ତିଆରି କରିଥିଲେ। ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଆନନ୍ଦିତ ହୋଇଥିବା ବାଳକୃଷ୍ଣ ଗିନିଜ୍ ବୁକ୍ରେ ସ୍ଥାନ ପାଇବା ପାଇଁ ମଧ୍ୟ ଆଶା ରଖିଛନ୍ତି। ବନେଇଥିଲି ଜାନୁଆରୀ ମାସରେ ବନେଇଥିଲି, ଆଉ ସାର୍ଟିଫିକେଟ୍ ଡେରିରେ ବି ଆସିଲା, ଯାହା ବି ହଉ ବହୁତ ଖୁସି ଲାଗୁଛି। ଏବେ ତ ଲିମ୍କା ରେକର୍ଡ ହେଇସାରିଛି, ଆଉ ଯଦି ଅନ୍ୟ କିଛିଟା ସାହାଯ୍ୟ ମୋତେ କପରେଟ୍ ମିଳିବ ବୋଲି କହିଲେ ମୁଁ ଗିନିଜ୍ ୱାର୍ଲ୍ଡ ରେକର୍ଡ ବି କରିବାକୁ ଚେଷ୍ଟା କରିବି। ଭୁବନେଶ୍ୱର ପ୍ରସିଦ୍ଧ